ଏଇଠି ଯୋଉ ବେଦୀ ହେଇଛି, ଏଇଠି ପ୍ରଭୁ ନୀଳମାଧବ ଆଉ ମା ରୁକ୍ମିଣୀଙ୍କର ମଧ୍ୟରାତ୍ରିରେ ବିବାହ ହବ। ମାସ୍କ କାହିଁକି ପିନ୍ଧିଛି ପଚାରୁନି, ନାହିଁ ତ ଭିଡିଓଟା ବହୁତ ଲମ୍ବା ହେଇଯିବ। ଏମିତିରେ ବି ତମ ଚାହୁଁଥିବା ଲୋକ, ତମେ ମାସ୍କ ପିନ୍ଧିକି ଯାଅ କି କମଳ ଘୋଡି ହେଇକି ଯାଅ, ସେ ତମକୁ ଦୂରରୁ ଦେଖିକି ହିଁ ଚିହ୍ନିଯିବ। ପ୍ରଥମରୁ ଜଣେଇ ଦଉଛି ଯେ ଭିଡିଓଟା ହଉଛି ମାସେ ପୁରୁଣା, କିନ୍ତୁ ଏ ଭିଡିଓରେ ଏତେ ମିଠା ସ୍ମୃତି ଥିଲା ଯେ ହାତ ହିଁ ଗଲାନି ସେଗୁଡାକୁ ଡିଲିଟ କରିବା ପାଇଁ। ତ ଆଜି ଆମ ଦେବଦୂତ ସେବା ପରିଷଦକୁ ନିମନ୍ତ୍ରଣ ଥିଲା କଣ୍ଟିଲୋ, କାହିଁକି ନା ଆଜି ପ୍ରଭୁ ନୀଳମାଧବଙ୍କର ଆଉ ମା ରୁକ୍ମିଣୀଙ୍କର ବିବାହ ଉତ୍ସବ। ଆମ ଦେବଦୂତ ସେବା ପରିଷଦର ସଦସ୍ୟ ନୀଳମାଧବ ଭାଇ, ଯିଏ କି ମନ୍ଦିରର ମୁଖ୍ୟ ପୂଜକ, ସେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଏ ବିବାହ ଉତ୍ସବରେ ସାମିଲ ହେବା ପାଇଁ। ସବୁ ସଦସ୍ୟ ଏକା ବେଳେ ମେଳି ହୋଇ ମନ୍ଦିରଟି ପହଞ୍ଚିଲା ବେଳକୁ ବୋଧହୁଏ 7ଟା ହେଇଗଲାଣି। ରାତିରେ ମନ୍ଦିର ପରିସର ଆଉ ଠାକୁରଙ୍କୁ ଦେଖିବା ମୋର ଏଇଟା ପ୍ରଥମ ଅନୁଭୂତି। ଭାଇନାଙ୍କୁ ଖୋଜି ଖୋଜି ଆମେ ଭିତରେ ବୁଲୁ। ଫାଇନାଲି ଭାଇନା ଆମକୁ ମନ୍ଦିର ପରିସର ଭିତରେ ହିଁ ଦେଖା ମିଳିଯାନ୍ତି ଆଉ ସମସ୍ତଙ୍କ ବେକରେ ଗୋଟିଏ ଗୋଟିଏ ଫୁଲମାଳ ଗଳେଇ ଦିଅନ୍ତି, ଯୋଉ ଫୁଲମାଳ କି ମନ୍ଦିରର ସବୁ ସେବକ ମାନଙ୍କ ବେକରେ ପଡିଥାଏ। ତ ଆଜି ବାହାଘର ମାନେ ଭୋଜି ତ ନିହାତି, ବାରାତିଙ୍କ ପାଇଁ ଗୋଟେ ବଡ ଭୋଜିର ମଧ୍ୟ ଆୟୋଜନ ହେଇଥାଏ। ପରଶୁଣୀର ଦାୟିତ୍ୱରେ ନୀଳମାଧବ ପରିବାର କଣ୍ଟିଲୋ, ଦେବଦୂତ ସେବା ପରିଷଦ ନୟାଗଡ଼ ଆଉ ଖଣ୍ଡପଡା ଉପସ୍ଥିତ ଥାନ୍ତି। ଏଇଟା ଆମର ଗୋଟେ ବଡ ସୌଭାଗ୍ୟ ଥିଲା କି ପରଶୁଣୀର ଦାୟିତ୍ୱ ଆମକୁ ମିଳିଥିଲା। ପାଖାପାଖି 2ରୁ 3 ହଜାର ଲୋକ ଏ ପଙ୍ଗତର ଆଜି ଆନନ୍ଦ ନେବେ। ମନ୍ଦିରର ରୀତିକାନ୍ତି ବିଷୟରେ ଆମେ ତ ସବୁ ଅଜ୍ଞାତ ଥାଉ, ଜାଣିବାକୁ ତ ବହୁତ ଇଚ୍ଛା। ଏବେ ଯଦି ସମୟ ମିଳେ, ଭାଇନାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବି। ସେପଟୁ ଟିକେ ସାଇଡ ହେଇ ମୁଁ ଏକା ଏକା ମନ୍ଦିର ବେଢା ପରିକ୍ରମା କରିବାକୁ ଲାଗି ପଡେ। ଆଉ କେବେ ଏମିତି ସୌଭାଗ୍ୟ ମିଳିବ କି ନାହିଁ, ମୁଁ ନିଜେ ବି ଜାଣେ। ଏଇ ମଣ୍ଡପରେ ହିଁ ବିବାହ ଉତ୍ସବ ଆଜି ପାଳନ ହବ। ଆଉ ଗୋଟିଏ ପାର୍ଶ୍ୱରେ ଭଜନ ସମାରୋହ ପରିବେଶକୁ ପୁରା ଭକ୍ତିମୟ କରିଦେଉଥାଏ। ମନ୍ଦିର ପରିସରରୁ ଆସିବାର କିଛି ସମୟ ପରେ ଆମ ଦେବଦୂତ ପରିବାର ସମ୍ମିଳିତ ଭାବେ କିଛିଟା ଫଟୋ ନିଆଯାଏ। ଲାଷ୍ଟରେ ଆମେ ସମସ୍ତେ ଏକାଠି ବସି ପ୍ରସାଦ ସେବନ କରି ଚାଲି ଆସୁ ଘରକୁ। ଆଉ ମଧ୍ୟରାତ୍ରିରେ ହିଁ ମାଙ୍କର ଆଉ ପ୍ରଭୁ ନୀଳମାଧବଙ୍କର ବିବାହ ସମ୍ପନ୍ନ ହୁଏ।